ମହୁଲ ବିକ୍ରି ବ୍ୟବସ୍ଥା ନାହିଁ, ଦଲାଲ କିଣୁଛି କମ୍ ଦରରେ। ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ଗୋଟାଳୀମାନେ ମହୁଲ ଫୁଲ ସଂଗ୍ରହ କରି ଶୁଖାଇ ରଖିଛନ୍ତି। ହେଲେ ଏବେ ବିକ୍ରି ବ୍ୟବସ୍ଥା ନଥିବାରୁ କିଭଳି ବିକିବେ ବୋଲି ଚିନ୍ତାରେ ପଡ଼ିଯାଇଛନ୍ତି। ଫଳରେ ବାଧ୍ୟ ହୋଇ ଏମାନେ ଅତି କମ୍ ଦରରେ ଦଲାଲ ହାତରେ ଟେକି ଦେଉଛନ୍ତି। ବ୍ଲକର ମହରାପଦର ତୁଲା, କନ୍ଦରାଭଟା, ସାନ ଉଡେନ, ମାଲପଡ଼ା, ସଗରିପାଲି, ବେନକେରା, ପାଚେର, ପଡ଼ିଆବାହାଲ, ପାଟିମାଲ, ବାଗଛରନ, ନୂଆପାଲି, ତେରେନପାଲି, ନାନ୍ଦୁପଲା ଆଦି ଗାଁ ଲୋକେ ଅଳ୍ପ ଟଙ୍କା କିମ୍ବା ତେଲ ଲୁଣ ଆଦି ସାମଗ୍ରୀ ଆଣି ଦଲାଲମାନଙ୍କୁ ମହୁଲ ଦେଉଛନ୍ତି। ଏଥିରେ ଦଲାଲ ଅଧିକ ଲାଭ ପାଉଛି, ହେଲେ ଗୋଟାଳୀମାନେ କ୍ଷତି ସହୁଛନ୍ତି। ସରକାର ଅନୁମତି ଦେଲେ ପଞ୍ଚାୟତ ପକ୍ଷରୁ ମହୁଲ କିଣାଯାଇ ଗୋଟାଳୀମାନଙ୍କୁ ଉଚିତ ମୂଲ୍ୟ ଦେବାକୁ ଦାବି କରୁଛି। ଖପ୍ରାଖୋଲରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଖବର ଟୁଡେ।